ମୁଁ କାହାରି ନାଁ ନେବାକୁ ଚାହୁଁନି, କିନ୍ତୁ ଆଜି ବି ଓଡ଼ିଶାର କିଛି କଳାକାର, କିଛି ଅଭିନେତା, କିଛି ଗାୟକ ଷ୍ଟେଜ୍ ଉପରକୁ ଚଢ଼ିବା ସମୟରେ ଟିକେ ମଦ ପିଇ ଚଢ଼ିବାକୁ ପସନ୍ଦ କରୁନାହାନ୍ତି କି? ଏମିତି ବି କିଛି କଳାକାର ଥିବେ ଯେଉଁମାନେ ସୁଟିଂ ସେଟ୍ରେ ନିଜ ସଟ୍ ପୂର୍ବରୁ ଟିକେ ମଦ ପିଇବାକୁ ପସନ୍ଦ କରୁନଥିବେ କି? ଏଇଟା ହୋଇପାରେ, ଶୁଣିବାକୁ ଆପଣଙ୍କୁ ବହୁତ ଖରାପ ଲାଗୁଥାଇପାରେ, ଶ୍ରୁତି କଟୁ ହୋଇଥାଇପାରେ, କିନ୍ତୁ ଏହା ହିଁ ସତ। ଆଉ ଯୁବ କଳାକାରମାନେ ଏହାକୁ ବେଶୀ ଅଭ୍ୟାସରେ ପରିଣତ କରିଦେଇଛନ୍ତି। ଯୁବ କଳାକାର ଯେଉଁମାନଙ୍କର ବୟସ ଅଛି, ଯେଉଁମାନଙ୍କର ଫ୍ୟୁଚର୍ ଅଛି, ଯେଉଁମାନଙ୍କର କ୍ୟାରିୟର୍ ଅଛି ସେଇ ଲାଇନ୍ରେ, ସେମାନେ ମଦ ପିଇବାକୁ କଳାରେ ଗୋଟିଏ ପ୍ରକାର ଜଡ଼ିତ କରିସାରିଛନ୍ତି। ନିକଟ ଅତୀତରେ ଆମର ଗୋଟେ ଯୁବ କଳାକାର, ଓଡ଼ିଶାର ଭବିଷ୍ୟତ, ଗୋଟେ ଚକମକ, ଗୋଟେ ତାରକା, ଗୋଟେ ଗାୟକ, ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗରଙ୍କର ପରଲୋକ ହେଇଛି। ଆମେ ତାଙ୍କ ପରଲୋକରୁ କିଛି ଶିଖିବାର ଅଛି, କଳାକାରମାନେ କିଛି ଶିଖିବାର ଅଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ କ'ଣ ଓଡ଼ିଶାର କଳାକାରମାନଙ୍କ ପାଇଁ ଏକ ୱାର୍ଣ୍ଣିଂ ନୁହଁ? ମୁଁ ଦେଖନ୍ତୁ ପ୍ରଥମରୁ କହିଛି, ମୁଁ କାହାରି ନାଁ ନେବାକୁ ଚାହୁଁନାହିଁ କିମ୍ବା କୌଣସି କଳାକାରଙ୍କୁ ବଦନାମ କରିବାକୁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର କିଛି କଳାକାର ଯେତେବେଳେ ତାଙ୍କର ପ୍ରୋଗ୍ରାମ୍ ଥାଏ ଷ୍ଟେଜ୍ ଉପରେ, ସେତେବେଳେ ଷ୍ଟେଜ୍ ଉପରକୁ ଚଢ଼ିବା ପୂର୍ବରୁ ସେମାନେ ଟିକେ ମାଲ ମାରି ଚଢ଼ିବାକୁ ପସନ୍ଦ କରନ୍ତିନି କି? ମୁଁ ସମସ୍ତଙ୍କୁ କହୁନି କିମ୍ବା କାହାକୁ ବଦନାମ କରିବାକୁ ଚାହୁଁନାହିଁ। ଷ୍ଟେଜ୍ ପ୍ରୋଗ୍ରାମକୁ ଛାଡ଼ିଦେଲେ ଅନେକ କଳାକାର ସୁଟିଂ ସେଟ୍ରେ ଯେଉଁଦିନ ତାଙ୍କର ସୁଟିଂ ଥାଏ, ସୁଟିଂ ପୂର୍ବରୁ ନିଜ ସୁଟିଂ ପୂର୍ବରୁ, ନିଜ ସଟ୍ ପୂର୍ବରୁ ଟିକେ ପିଇବାକୁ ପସନ୍ଦ କରନ୍ତିନି କି? ଏଇଟା କ'ଣ ଭଲ ଜିନିଷ? ଏଇଟା କ'ଣ ଗୋଟେ କଳାକାରଙ୍କର, ଏଇଟା କ'ଣ ପ୍ରଫେସନାଲିଜିମ୍? ଆଉ କିଛି କିଛି କଳାକାର ପ୍ରତିଦିନ ମଦ ପିଉଛନ୍ତି, ନିୟମିତ ମଦ ପିଉଛନ୍ତି, ସେଇଟା ବି କ'ଣ ଗୋଟେ ଭଲ ଜିନିଷ? ହ୍ୟୁମାନ ସାଗର ନିଜେ ମରି ଓଡ଼ିଆ କଳାକାର ସମାଜକୁ, ଓଡ଼ିଆ କଳାକାର ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଶିକ୍ଷା ଦେଇଛନ୍ତି ଯେ କଳାକାର ଲାଇଫ୍ରେ ମଦ ଏତେ ଜରୁରୀ ନୁହଁ ଯେତେ ଜରୁରୀ ଜଣେ ଭାବୁଛି। ତ ମୁଁ କହିବି କଳାକାରମାନେ କିଛି ଶିଖନ୍ତୁ, ମଦ ପିଅନ୍ତୁ ନାହିଁ। ଯଦି ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଯଦି ଆପଣଙ୍କର ଅର୍କେଷ୍ଟ୍ରା କରିବାର ଅଛି, ଯଦି ଆପଣଙ୍କର କୌଣସି ପ୍ରୋଗ୍ରାମ୍ ଅଛି, ଯଦି ଆପଣଙ୍କର ପରଫର୍ମାନ୍ସ ଦେବାର ଅଛି, ଯଦି ଆପଣଙ୍କର ୱାର୍କଲୋଡ଼ ବଢ଼ୁଛି, ଯଦି ଷ୍ଟ୍ରେସ୍ ବେଶୀ ଅଛି, ତେବେ ମଦ ଗୋଟେ ସାଥୀ ନୁହଁ। ସେଥିପାଇଁ ମଦ ତାହାର ସମାଧାନ ନୁହଁ। ମଦ ପିଅନ୍ତୁ ନାହିଁ। ନିଜ ପ୍ରୋଗ୍ରାମ୍ ସରିଲେ, ନିଜ ଷ୍ଟେଜ୍ ଶୋ ସରିଲେ ବା ନିଜ ପରଫର୍ମାନ୍ସ ସରିଲେ, ନିଜ ଆପଣଙ୍କର ଯେଉଁ ସୁଟ୍ ସରିଲେ, ତାପରେ ଟିକେ ମଦ ପିଇ ଆରାମରେ ଖାଇ ପିଇ ଶୋଇଯାଆନ୍ତୁ। ସେଇଟା ଗୋଟେ ପ୍ରକାର ଚଳିବ, କିନ୍ତୁ ନୀତିଦିନ ନୁହଁ, କେବେ କେମିତି। ପ୍ରଥମ ଜିନିଷ ହେଲା ମଦକୁ କରନ୍ତୁ ଗୁଡ୍ ବାଏ। ଯଦି ପାରୁଛନ୍ତି ମଦକୁ ଛାଡ଼ି ଦିଅନ୍ତୁ। 2 ନମ୍ବର ଜିନିଷ ହେଲା ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ। ଯଦି ଆପଣଙ୍କର କିଛି ବି ରୋଗ ଅଛି, ସେଇଟା କୌଣସି ବି ରିଲେଟେଡ୍ ହେଇଥାଉ, ଆପଣଙ୍କର ଯଦି ଆଭ୍ୟନ୍ତରୀଣ କିଛି ରୋଗ ଅଛି କିମ୍ବା ଉପରେ ଯଦି ବି କିଛି ରୋଗ ଅଛି, ତାହେଲେ ନିୟମିତ ଆପଣ ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ। ଆପଣ ଛୋଟ ଛୋଟ ଜିନିଷକୁ ବି ଅଣଦେଖା କରନ୍ତୁ ନାହିଁ। ଆପଣ ଯଥାସମ୍ଭବ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ ଭଲରେ ରୁହନ୍ତୁ। କାରଣ ଆପଣମାନେ ହିଁ ଓଡ଼ିଶାର ଗୋଟେ ଗୋଟେ ତାରକା, ଭବିଷ୍ୟତର ତାରକା, ଉଜ୍ଜ୍ୱଳତମ ତାରକା। ଆପଣମାନେ ଦେଖିଥିବେ ହ୍ୟୁମାନ ସାଗର ବହୁ ପୂର୍ବରୁ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ତାଙ୍କୁ ଦେଖିଥିଲେ ଜଣାପଡ଼ୁଥିଲା କି ତାଙ୍କର ଯେଉଁ ମୋଟା ଚେହେରା ଥିଲା, ମୋଟା ଶରୀର ଥିଲା, ସେଇଟା ପୁରା ଶୁଖି ଶାଖି ଯାଇଥିଲା। ତାଙ୍କ ଆଖି ପଶି ଯାଇଥିଲା ଭିତରକୁ, ସେ ପୁରା ଶୁଖି ଯାଇଥିଲେ, ତାଙ୍କର ୱେଟ୍ ଲସ୍ ବି ହେଇଥିଲା। ତ ସେମିତି ଗୋଟେ ଲୋକ ଯଦି ନିଜ ସ୍ୱାସ୍ଥ୍ୟକୁ ଅଣଦେଖା ସେ ତ କରୁନଥିଲେ, ଆପଣମାନେ ବି କରନ୍ତୁ ନାହିଁ। ଆଉ ମଦ ପିଅନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ଭଲ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଭଲ ଅର୍ଥ ଉପାର୍ଜନ କରୁଛନ୍ତି, ତାହା ବୋଲିକି ଯାହା ହେଲେ ବି ଚଳିବ, ହଁ ମୁଁ ମଦ ପିଇବି, ମଦ ପିଇ ସାରିଲା ପରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବି, ମୋ ପାଖରେ ପଇସା ଅଛି, ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ, ଏମିତି ଭାବନା ଆପଣ ରଖନ୍ତୁ ନାହିଁ। କୌଣସି କଳାକାର ଏହି ଭାବନାକୁ ରଖନ୍ତୁ ନାହିଁ। ହ୍ୟୁମାନ ସାଗରଙ୍କ ପାଖରେ କ'ଣ ଟଙ୍କା ନଥିଲା, ହେଲେ ସ୍ୱାସ୍ଥ୍ୟ ନଥିଲା। ତ ଟଙ୍କା ସବୁ ଜିନିଷର ସଲ୍ୟୁସନ୍ ନୁହଁ। ଟଙ୍କା ଅଛି ବୋଲି ମୁଁ ସବୁ କରିବି, ମୁଁ କିଛି ମାନିବିନି, ମୁଁ ନିଜ ଲାଇଫ୍ରେ ମୁଁ କଣ୍ଟ୍ରୋଲ ରଖିବିନି, ମୁଁ ନିଜ ଲାଇଫ୍କୁ ସ୍ପଏଲ୍ କରିବି, ଏଇଟା କ'ଣ ଭଲ? ଏଇଟା ହେଲା ମସ୍ତ ବଡ଼ ଭୁଲ ଗୋଟେ କଳାକାର ଜୀବନରେ ବା ଆଉ କେହି ସାଧାରଣ ଲୋକର ଜୀବନରେ ମଧ୍ୟ। ତ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ଟଙ୍କା ସବୁ କିଛି ନୁହଁ। ଆଉ ଗୋଟେ ଜିନିଷ ହେଲା ପରିବାର ବା ଫ୍ୟାମିଲି। ନିଜ ଫ୍ୟାମିଲିକୁ ଦେଖନ୍ତୁ, ନିଜ ପତ୍ନୀ, ନିଜ ପୁଅ ଝିଅ, ନିଜ ସନ୍ତାନକୁ ଦେଖନ୍ତୁ, ତାଙ୍କ ମୁହଁ ଚାହିଁକି ବଞ୍ଚନ୍ତୁ। ଆପଣମାନେ କଳାକାର ହେଇତେ ପାରନ୍ତି, କିନ୍ତୁ ଆପଣମାନେ ପ୍ରଥମେ ଗୋଟେ ସାଧାରଣ ମଣିଷ। ଆପଣମାନେ ବି କାହାର ବାପା, କାହାର ଭାଇ, କାହାର ବନ୍ଧୁ, ଆପଣମାନେ ବି କାହାର ସ୍ୱାମୀ। ଆପଣମାନଙ୍କୁ ଦେଖି ଆପଣଙ୍କ ପରିବାର ଲୋକ ବଞ୍ଚିଛନ୍ତି। ତ ଆପଣଙ୍କ ପରିବାରକୁ ବିନା ଦେଖିକି ଆପଣ ଯଦି ଏଜ୍ ଏ କଳାକାର ହିସାବରେ ଆପଣ ନିଜ ମନ ଇଚ୍ଛା ଯଦି କାମ କରିବେ, ମନମୁଖୀ କାର୍ଯ୍ୟ କରିବେ, ମନ ଇଚ୍ଛା ମଦ ପିଇବେ, ମନ ଇଚ୍ଛା ଟଙ୍କା ଉଡ଼େଇବେ, ଯାହା ପାରି ତାହା କରିବେ, ତାହେଲେ ଆପଣଙ୍କ ପରିବାର ସେଥିରେ ହ୍ୟାରାସମେଣ୍ଟ ହେବ। ଆପଣଙ୍କ ପରିବାର ସେଥିରେ ଭୋଗିବ ଦୁଃଖଟା। ଆପଣ ତ ଚାଲିଯିବେ, ଆପଣଙ୍କ ପରିବାର କ'ଣ ଅସୁବିଧା ପାଇବ ଆପଣ ଜାଣିପାରୁଛନ୍ତି? ଆପଣଙ୍କ ମୁଣ୍ଡରେ ଯେତେ ବଡ଼ ଷ୍ଟ୍ରେସ୍ ଥାଉ, ଆପଣଙ୍କ ମୁଣ୍ଡରେ ଯେତେ ବଡ଼ ପ୍ରେସର୍ ଥାଉ,
मद इज नॉट ए सॉल्यूशन, अल्कोहल इज नॉट ए सॉल्यूशन। तो आपन परिवार को देखंतु, आपन छुआ पिला को देखंतु, तांको मुह चाहिए रुहतु। परिवार ही सब किछि। समस्त कलाकार यहाँ जानवाक अच्छी भाई कथार अच्छी प्रेमिक कवि कलाकार एम तीन जनकर माइंड गोटे प्रकार कम कै। तो आउ गोटे जिन अच्छी देखु अनेक कलाकार टी अन्य आड़े मुह दिखती। तो कलाकार मैंने निज बाहाघर सरला अन्य आड़े मुह बलैवा टी बंद करूँ। बाहाघर सरला निज पत्नी बा निज पति आपंकर सबकि मुझे कहीं ना नहीं कहूनी जे अमुक एमती कम लिप्त अच्छी कहीकि कि देखो आप अन्य आड़े मुह बलैबे ताले आपनको परिवार ही छारकार हो, आपनको परिवार ही कष्ट भोग, आपनको परिवार ही सफर कर प्रति। तो निज परिवार को देखंतु, निज पुओ झील को देखंतु, निज पत्नी को देखंतु, अबा महिला होते निज पति को देखंतु, सम्मान को देखंतु। घरर यौवन अच्छी बोले एमती भूल करंतु नहीं। आउ थे संक्षेप में कहे देखो मद छाड़ी दिंतु प्रथम जिन, द्वितीय जिन पैसा सबकि नुह, तृतीय जिन निज स्वास्थ्य को देखंतु, चतुर्थ जिन निज परिवार को देखंतु, निज पिला छुआ को देखंतु, एवं पंचम जिन अन्य आड़े मुह बलैवा बंद करंतु। देखंतु मुझे कहा कहूनी कौ कलाकार कौड़े मुह बलाई कहीकि जदि आप जड़े कलाकार आशा करुँच मो वीडियो को आपने भल भाव बुझीपारे अन्यथा नेबेनी। वीडियो को लाइक करूँ, शेयर करूँ, भल लगी कमेंट करूँ। धन्यवाद।